ନମସ୍କାର ବନ୍ଧୁମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନଜର ମୋ ଖବରରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏଠାରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ଅନେକ ଜନଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ତାହେଲେ ଆସନ୍ତୁ ଜାଣିବା ଦୁର୍ଘଟଣାର କାରଣଗୁଡ଼ିକ ବିଷୟରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନମସ୍କାର ବନ୍ଧୁମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନଜର ମୋ ଖବରରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଖଣିସର ଯୋଡ଼ା ବଡ଼ବିଲ ଅଞ୍ଚଳରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଦୁର୍ଘଟଣାର କାରଣଗୁଡ଼ିକ ବିଷୟରେ। ମଦ୍ୟପାନ କାରଣରୁ ସଡ଼କ ଦୁର୍ଘଟଣା। ଯୋଡ଼ା ବଡ଼ବିଲ ଅଞ୍ଚଳରେ ଘଟୁଥିବା ସଡ଼କ ଦୁର୍ଘଟଣାଗୁଡ଼ିକ ମଧ୍ୟରୁ ଅଧିକାଂଶ ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ଘଟୁଥିବା ଅଭିଯୋଗ ହେଉଛି। ତେଣୁ ଏହାର ପ୍ରତିକାର ନିମନ୍ତେ ପରିବହନ ବିଭାଗ ଦ୍ୱାରା ନିୟମିତ ଗାଡ଼ି ମଟର ଯାଞ୍ଚ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ତେବେ ଗାଡ଼ି ମାଲିକମାନେ ମଧ୍ୟ ସେଥିପ୍ରତି ସଚେତନ ରହିବା ଆବଶ୍ୟକ। ଯେଉଁ ଗାଡ଼ି ଚାଳକ ବାରମ୍ବାର ଏପରି ଭୁଲ କରୁଛି, ତାକୁ ଦଣ୍ଡିତ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବେପରୁଆ ଗାଡ଼ି ଚାଳନା। ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଅନେକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଯୋଡ଼ା ବଡ଼ବିଲ ଅଞ୍ଚଳରେ ମାତ୍ରାଧିକ ଭାରିଯାନ ଚଳାଚଳ କରୁଥିବା ବେଳେ ଡ୍ରାଇଭର ଅଭାବ ମଧ୍ୟ ପରିଲକ୍ଷିତ ହୁଏ। ତେଣୁ ଅନେକ ଅଣତାଲିମପ୍ରାପ୍ତ ଡ୍ରାଇଭରଙ୍କୁ ମଧ୍ୟ ଗାଡ଼ିରେ ନିୟୋଜିତ କରାଯାଉଛି। ତେଣୁ ଟ୍ରାଫିକ୍ ନିୟମ ଜାଣିନଥିବା ଡ୍ରାଇଭରମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ସଡ଼କ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେଣୁ ପରିବହନ ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ସହିତ ଗାଡ଼ି ମାଲିକମାନେ ମଧ୍ୟ ଡ୍ରାଇଭରଙ୍କୁ ନିୟୋଜିତ କରିବା ପୂର୍ବରୁ ଡ୍ରାଇଭରର ଲାଇସେନ୍ସ ଯାଞ୍ଚ କରିବା ସହିତ ସମସ୍ତ ତଥ୍ୟ ସଂଗ୍ରହ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବେଆଇନ ପାର୍କିଂ। ବଡ଼ବିଲ ଅଞ୍ଚଳରେ ରାସ୍ତାକୁ ଅବରୋଧ କରି ଗାଡ଼ି ପାର୍କିଂ ଯୋଗୁଁ ମଧ୍ୟ ଅନେକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ ଗାଡ଼ି ମାଲିକଙ୍କ କହିବା କଥା, ଆମେ ସରକାରଙ୍କୁ ସମସ୍ତ ପ୍ରକାର ଟିକସ ଦେଉଛୁ, ମାତ୍ର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗାଡ଼ି ପାର୍କିଂ ନିମନ୍ତେ ଉପଯୁକ୍ତ ସ୍ଥାନ ନାହିଁ। ତେଣୁ ଆମେ ଗାଡ଼ି ରଖିବୁ କେଉଁଠି? ତେବେ କୌଣସି ସ୍ଥାନରେ ସଡ଼କ ଦୁର୍ଘଟଣା ଘଟିଲେ ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ ଓ ଜନସାଧାରଣ ନିରପେକ୍ଷ ବିଚାର କରିବା ଉଚିତ। ମନେ କରାଯାଉ, ଗୋଟିଏ ଟ୍ରକ୍ ଓ ଗୋଟିଏ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଲା। ଏପରି ପରିସ୍ଥିତିରେ ଭୁଲ ଯାହାର ଥାଉ ନା କାହିଁକି, ଟ୍ରକ୍ ଡ୍ରାଇଭର ମୁଣ୍ଡରେ ସବୁ ଦୋଷ ଲଦି ଦିଆଯାଏ। ତେଣୁ ଆମେ ସମସ୍ତେ ସଚେତନ ରହିଲେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯିବ ବୋଲି ମତ ପ୍ରକାଶ ପାଉଛି।